ପୁଅ, ପଛ ସିଟ୍ଟା ଟିକେ ଧକଡ଼ କଚଡ଼ ହଉଛି। ମୁଁ ହାର୍ଟ ପେସେଣ୍ଟ, ମୋ ସିଟ୍କି ଟିକେ ଯାଇକିରି ତମ ସିଟ୍ଟା ଟିକେ ଦିଅନ୍ତନି। ମୁଁ ଜମା ମୋ ସିଟ୍ ଦେବିନି, ଯାଅ ପଛକୁ ଯାଅ, ଡିଷ୍ଟର୍ବ କରନି। ମୁଁ ବୁଢ଼ୀ ଲୋକଟା, ଟିକେ ଦୟାକର ପୁଅ। କାହିଁ ବୁଢ଼ୀ ହଉଥିଲ, କାହିଁ ବୁଢ଼ୀ ହଉଥିଲ, ମୋତେ ପଚାରିକି ବୁଢ଼ୀ ହେଇଛ। ଦେଖ, ମୁଁ ଏଠି ଗୋଟେ ଅସୁବିଧା ପୋଜିସନରେ ଅଛି, ମୁଁ ଏଠି ଉଠିକି ଯାଇପାରିବିନି। ଆରେ ଠିଆ ହେଇଛ କ'ଣ ପାଇଁ, ଯାଉନ। କ'ଣ ହେଲା? ନାଇଁ, ଆକ୍ଚୁଆଲି ବସ୍ଟା ବହୁତ ଜର୍କିଂ ହେଉଛି ତ, ବିଚାରି ବୁଢ଼ୀ ମଉସୀଟା ପଛରେ ବସିଛନ୍ତି, ହାର୍ଟ ପେସେଣ୍ଟ, କେତେବେଳେ କିଛି ବି ହେଇପାରେ। ମୁଁ ସେଥିପାଇଁ ତାଙ୍କୁ କହୁଛି ମୋ ସିଟ୍ରେ ବସିପଡ଼, ମୁଁ ଯାଇକି ତମ ସିଟ୍ରେ ବସିପଡ଼ିବି। ସେ ମାଉସୀ ଜମା ରାଜି ହେଉନାହାନ୍ତି। ମାଉସୀ, ମୋ ସିଟ୍ରେ ବସୁନ, କାହିଁ ଏମିତି ଜିଦି କରୁଛ, ମୋ ସିଟ୍ରେ ବସ, ଆରାମସେ ବସ। ଜାଣିଛନ୍ତି, ମୁଁ ସବୁ ସହିପାରେ, ହେଲେ ବୁଢ଼ା ବୁଢ଼ୀଙ୍କ ଦୁଃଖ ମୁଁ ଜମା ସହିପାରେନି। ମାଉସୀ, ତମର ଯଦି କିଛି ଅସୁବିଧା ହୁଏ ମୁଁ ପଛ ସିଟ୍ରେ ବସି ମୋତେ ଡାକିଦେବ, ହେଲା? ସେଲ୍ଫିଟା ବି ନେଇପାରିଲେନି। ବସ୍ ରୋଲ୍ ହେଲା ପରେ ଏଇ ବୁଢ଼ୀଟାକୁ ମର୍ଡର କରିବି। ଏକ୍ସକ୍ୟୁଜ୍ ମି, ଆକ୍ଚୁଆଲି ସେ ବୁଢ଼ୀ ମଉସୀ ଏତେ ଜୋରରେ ଘୁଙ୍ଗୁଡ଼ି ମାରୁଛନ୍ତି ଯେ ମୁଁ ଶୋଇପାରୁନି। If you don't mind, can I sit here? Please. Thank you so much. Excuse me. Aapan tike CCTV re basi paribe? Mu eti soiba ko chahunji. Sure. କିଛି ଘଟଣା ଘଟିଲା? ମୁଁ ପଛ ସିଟ୍ରେ ଆସିକି ବସିଲି, ଆଉ ସିଏ ବି ମୋ ସାଙ୍ଗେ ପଛ ସିଟ୍ରେ ଆସିକି ଶୋଇପଡ଼ିଛି। ଆବେ, ସିଏ ପଛ ସିଟ୍ କି ଆସିଲାଣି ମାନେ ତତେ ଆଉ କେତେ ଇସାରା ଦବ? ଆଚ୍ଛା ଶୁଣ ଶୁଣ, ତାହେଲେ ତାକୁ ପାଉଁଜିଟା ପିନ୍ଧେଇ ଦେବି। ଆ କ'ଣ ହେଲା? ତମେ ତୁ ମଣିଷ ନା ଭୂତ? ତବେ ଗୋଟେ ଅଚିହ୍ନା ଝିଅକୁ ତୁ ପାଉଁଜି ପିନ୍ଧେଇ ଦେବୁ? ଆବେ, ଇପାରି ସଦାଶିବର ପାଉଁଜି ପୁରା ଖାଣ୍ଟି ରୂପାରେ ତିଆରି, ଆଉ ଟିକେ ପରେ ସିଏ ପାଉଁଜି ପିନ୍ଧି ତତେ ଗୋଇଠା ମାରି ପଳେଇବା, ତାପରେ କ'ଣଟା କରିବୁ, କ'ଣଟା କରିବୁ? ଆବେ, ମୁହଁରେ ଆଇଲେ ବି ତ କହିପାରିଲେ ନାହିଁ, କମସେ କମ୍ ତାକୁ ଟିକେ ଟଚି କରେ, ଟଚି। ମାନେ ତୁ କ'ଣ କହୁଛୁ, ମୁଁ ବୁଝିପାରୁନି। ଆବେ, ଆଉ କେଡ଼େ ବଡ଼ ପିଲାଟେଲେ ତୁ ବୁଝିବୁ? ଆ ପୁଅ ପିଲାଙ୍କ ମୁହଁରେ ମଦ, ଆଉ ଝିଅ ପିଲାଙ୍କ ଆଖିରେ ନିଦ ଥିଲା ବେଳେ ତାଙ୍କଠୁ ଠିକ ଫାଇଦା ଉଠେଇ ହୁଏ। ଏଇଟା ହଉଛି ଠିକ ମୌକା, ଗୋଟା କିସ୍ ଦେଇଦେ, ବଡି କି ବଡି ଯେତେବେଳେ ଟିକେ ଟଚ୍ ହେଇଯିବ ତାପରେ ତ ଦେଖିବୁ ଖାଲି ଘଟଣା ଘଟିକି ପଳେଇବ। ତୁ ମୋତେ ଏତେ କ୍ୟାରେକ୍ଟରଲେସ୍ ଭାବୁଛୁ, ମୋ ଦ୍ୱାରା ଏସବୁ ହବନି, ରଖ ଫୋନ। ଗୋଟା କିସ୍ ଦେଇଦେ, ବଡି କି ବଡି ଯେତେବେଳେ ଟିକେ ଟଚ୍ ହେଇଯିବ ତାପରେ ତ ଦେଖିବୁ ଖାଲି ଘଟଣା ଘଟିକି ପଳେଇବ। ସେ ଚୁଡ଼ା କଥାରେ ପଡ଼ିକି ମୁଁ ଏତେ ତଳକୁ ଖସିବିନି, ବରଂ ସିଏ ଉଠିଲା ପରେ ତାର ଫୋନ୍ ନମ୍ବରଟା ନେବି, ଆଉ ଫୋନ୍ରେ ତାକୁ ପ୍ରପୋଜ୍ କରିବି। ଏତେ ବାଟ ଆସିଲେଣି ମାନେ ଏଇ ଝିଅ ସାଙ୍ଗରେ ଗୋଟେ ସେଲ୍ଫି ନେଇଯାଏ, ଆଟଲିଷ୍ଟ ଜେଜେବାପା ଜେଜେମାଙ୍କୁ ତ ଦେଖେଇ ପାରିବି। ହଁ, ଏଇଠୁ ଆସୁନି।
सॉरी मैडम, मोर किसी खराब इंटेंशन ना थिला मैडम, सत कहूँ मु खाली गोटे सेल्फी नाप ट्राई कर झीव मन को इकुटिया पाइले तुम भाया पुह मैंने ही करते इडियट रही था रही था मुझे तेज मजा चखा मैडम क्या फोन कर पूजा कौन है इस तो कांदो कौन पे मैडम मु सेमती का पिला नुहे मु बहुत भलो पिला मैडम प्लीज टिके मो कथा बुझंतु तो कथा मो भाई बुझबे बस टा खाली मो घर चक पाके रहो मो भाई तते पीस पीस करी काटि देबे मते डर मारलानी मैडम मु आसी मैडम ए कोर जाउ छबे हां बस इठ बाबूजी मो इज्जत सहित खाली एटू फेरा रे जबो हां राइट तो कथा मो बुझु छी मैडम मैडम कौन करचुंदी अरे मैडम काई चुपचाप बस मैं इमिति पार्टी करबी पैसेंजर माने उठी तते पिटी पिटी मारी देबे हेलो आ किछ जणैला ने के फोन करछी लिप टू लिप किस हेला ना नाही घटना ता आगु को घटिला तो हां हां मो सहित तो घटना बहुत आगक बढ़ी हेले टिके परे मो भाई सहित घटना आगक बढ़ आ अल्प समय भितर तो से मरिबो आ काली संध्या सुधा जदि तू न मरिछु ताले मो ना पूजा नहि आ भाई ना आ भाई ना कोन लबे गोटे केस हे जाई छी ए केस डाइवोर्स ना आ दुष्कर्म आ से गुडा मो डिपार्टमेंट नो कांटेक्ट डिफरेंट ओकिलो हेले सुन आमो टोकाटा बस रे जाउतले ओडे जी सर केस कर दे जी आ बुझली ए घंटा अगुर पाए केस भी चर तू ताको आईडिया दउतलो बाबा तो कैसे बे तू संभाल आ हम के नीचे कौन बॉस आसलो चलो कौन जाऊ